हेलो राम राम। हेलो आज्ञा जय श्री राम। जय श्री राम। टिके जानी पारलेनी ना जानी पारलिनी भाई। मते कॉल आस्तिला तो मु सेइथ कॉल बैक कली। हां सेइथु कॉल आस्तला मु प्रिंसिपल आगरपड़ा कॉलेज कोछि। आज्ञा सर प्रणाम सर। आपनको नाटा सर कोन भलो ना सर? नारायण चंद्र पात्र। सर आपण जो आगरपड़ा कॉलेज रे जो रामंक इये रे जो पिला माने करिसंती होची जो वीडियो। हां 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 सर आपण तो ता बाबद रे अवगत थिबे ना? हां करिसन हमर कल्चरल जे अछि से करतिले। कल्चरल मु तो प्रिंसिपल मु को ताको सब देखि परिबे हमर ना ना कल्चरल जे प्रिंसिपल जी से सब जिंस को होची स्टडी करिवे ना सब जिंस देखिबे ना। हां ଯେତେବେଳେ कोन ଆପଣ ଜାଣିଲେ ଏ ଜିନିଷଟା ଏଇଭଳିଆ ଏମାନେ କରୁଛନ୍ତି ପିଲାମାନେ କି ଯୋଉ କଲଚରାଲରେ ଯିଏ ଅଛନ୍ତି अच्छा ଆପଣ ରୋକିବାର ଥିଲା ନା। ଆପଣ ଗୋଟେ ହିନ୍ଦୁ ହିସାବରେ ସନାତନ ଧର୍ମ ହିସାବରେ ଆପଣ हां ଏଇଟା ରୋକିବାର ଥିଲା ନା काई କାମଟା। रोके को असुविधा है मुझे बुझी पाबने किछ ମାନେ असुविधा है। ଏଇଟା ଠିକ ଅଛି ଆପଣ ଏଇ ଯୋଉ ଭିଡିଓଟା କରିଛନ୍ତି ମାନେ ଏଇ ଯୋଉ ରାମଙ୍କ ଉପରେ ନେଇକି ଯୋଉ ଭିଜୁଆଲ କରିଛନ୍ତି ଛୁଆ ମାନେ ଯୋଉ ଗୀତ ଗାଇକି ସୀତା କହୁଛନ୍ତି ଲକ୍ଷ୍ମଣଙ୍କୁ ଯେ ଏଠିକି ଯାଅ ସେଠିକି ଯାଅ ତ ସେଇଟା ଠିକ ଅଛି ତାହେଲେ ଆପଣ କହୁଛନ୍ତି। ना ना मु कहली किछ भूल हेछि कि मु तो ଏଇଟା सेटा ଭୁଲ ନୁହଁ। जानि त ଏଇଟା ଭୁଲ ନୁହଁ ସାର୍। ना कोन हेछि कोन ବର୍ତ୍ତମାନ ଗୋଟେ ସାରା ଭାରତ ବର୍ଷ ଯେତେବେଳେ ହଉଛି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବର୍ତ୍ତମାନ ଯେତେବେଳେ ଇଏ ହଉଛି ଆପଣ ଆମ ସନାତନ ଧର୍ମରେ ଲୋକ ହେଇକି ଆପଣ ଯଦି ଏଇଭଳିଆ କାମ କରେଇବେ ଆମେ तो ଆଉ କାହାକୁ କଣ कौन କହିବୁ? ना आमे तो ताकू राम प्रसन्न करूछु रामंकर से जो कथाटाକୁ ଆମେ ଲୋକଙ୍କ ଆମ 100-100-1700 ପିଲା ଅଛନ୍ତି ସେମାନେ ଜାଣୁଛନ୍ତି ସେ ଜିନିଷଟାକୁ ଆମେ ତ ତାକୁ କଦର୍ଥ କରୁନୁ ନା। ଏଇଟା ମୁଁ କଦର୍ଥ ତ ଆପଣ କରିନାହାନ୍ତି। ଯୋଉ ଭିଜୁଆଲଟା ମୁଁ ଆପଣଙ୍କୁ ପଠେଇବି ଆପଣ ତ ଥିଲେ ସେଠି ଆଉ ପଠେଇବି କଣ ଆପଣଙ୍କୁ? ମୁଁ ତାର ହଁ ଭିଜୁଆଲଟା ଆପଣଙ୍କୁ ପଠଉଛି। ଏଇଟା ରାମଙ୍କର କଦର୍ଥ ହଉଛି ନା ନା ପ୍ରସାରଣ କରୁଛନ୍ତି ଆପଣ ଟିକେ ଦେଖିବେ। କଣ କଦର୍ଥ ହେଇଛି ଭାଇ ମୁଁ ତ ଜାଣିବାକୁ ଚାହୁଁଛି ଆପଣଠୁ କଣ ହେଇଛି ମତେ କହୁନାହାନ୍ତି। କଣ ନ ହେଇଛି କହୁନାହାନ୍ତି ଆପଣ କଦର୍ଥଟା। କଣ ମାନେ ଏଇ ହେଇଛି ଯୋଉ ସେଟା ସେ ଯୋଉ ଭିଡିଓ ମୋବାଇଲ ଧରିକି ସୀତାଙ୍କର ଲକ୍ଷ୍ମଣ ଫଟୋ ଉଠେଇକି ନାଚିବା ଏଇ ଯୋଉ ବାଜ୍ୟ ଗୀତ ରହୁଛି ଇଏ କରିବା ତାପରେ ଲକ୍ଷ୍ମଣ ସୀତା କହୁଛନ୍ତି ରାମ ଲକ୍ଷ୍ମଣକୁ ଯାଅ ଭାଇଙ୍କ କତିକି ସିଏ କହୁଛନ୍ତି ନା ମୁଁ ତମ ପାଖରେ ରହିବି ଛାଡିକି ଯିବିନି। ଏଇଟା ତାହେଲେ ପ୍ରସାରଣ କରୁଛନ୍ତି ମାନେ ନା ରାମ ସେଟା ସୀତାଙ୍କ ମୁଁ ଏଇଟା। ମୁଁ ସେଟା କଥା କହୁନି ଆମେ ଗୋଟେ ଭିଜୁଆଲ୍ସ ଦିଆ ହେଇଥିଲା କଣ କହିଲେ ଗୋଟେ ନାଚ ଦିଆ ହେଇଥିଲା ରାମଙ୍କ ହଁ ଉପରେ ମୁଁ ଭାବୁଛି ଏଇଟା ସେ ଭଲ। ତାରି ଉପରେ ଆପଣ ଏଇଟା ମାନେ ଭଲ। ସେଟା ନୁହେଁ ମୁଁ ଆଉ ଗୋଟେ ଆପଣଙ୍କୁ ଆପଣ ଭିଜୁଆଲ ପଠଉଛି ଦେଖନ୍ତୁ ସେଟା ସାର୍ ମୁଁ କହିବା କଥା ଆପଣ ମତେ 10ଟା ଭିଜୁଆଲ ପଠେଇଲେ କିନ୍ତୁ ଏଇ ଯୋଉ ଗୋଟେ କାମ କଲେ ଏଇ ଯୋଉ ଜିନିଷଟା କଲେ ଏଇଟା ଠିକ କି ଭୁଲ ମୁଁ ଖାଲି ଆପଣ ଯେହେତୁ ଲେକ୍ଚର ମୁଁ ତ ସାର୍ ଆପଣଙ୍କର ଷ୍ଟୁଡେଣ୍ଟ ହିସାବର ଏଇଟା ଠିକ କି ଭୁଲ ମୁଁ ଖାଲି ପଚାରିବା ପାଇଁ ଚାହୁଁଛି। ଆରେ ଏଇ ଭାଇ ଯୋଉ ଜିନିଷଟା ଆଜିକାଲି ଯୋଉ କଲେ ପିଲା ଏଇଟା ସିଏ ଠିକ କି କାହାକୁ ଭୁଲ? ମାନୁଛନ୍ତି ନା ଆଜିକାଲି ଆରେ ଆମକୁ ସବୁ ପିଲା ସାର୍ ଆପଣ କଲେଜର ପ୍ରିନ୍ସିପାଲ ହୁଁ ପ୍ରିନ୍ସିପାଲ କହିବେ ପିଲା ହଉଛି ମାନିବେନି। ସବୁ ଟିଚର କଥା କହିବେ ହଉଛି ପ୍ରିନ୍ସିପାଲ ଦେଖେନି ପିଲା ଶୁଣନ୍ତୁ ମାନିବେନି ମୁଁ ଷ୍ଟୁଡେଣ୍ଟ କହିଦଉଛି ମାନିବେନି। ମୁଁ ଆପଣ ଟିକେ କ୍ଲାରିଫାଇ କରିଦଉଛି ଆଜ୍ଞା ପ୍ରିନ୍ସିପାଲ ପୋଷ୍ଟରେ ପ୍ରିନ୍ସିପାଲ ଯାଇକି କଲଚରାଲ ଦେଖେ ନାହିଁ ଆଜ୍ଞା ତିନିଟା ହେଡ୍ ରେ ଆସିଛି କାମ ଗୋଟେ ଆଜ୍ଞା କଲଚରାଲ ଗୋଟେ ସୋସିଆଲ ଆଉ ଗୋଟେ ହଉଛି କଣ କହିଲେ ଆମର ସ୍ପୋର୍ଟସ ଆଜ୍ଞା ତେଣୁ ତାଙ୍କର ତିନିଟା ୱିଙ୍ଗସ୍ ମୁଁ କରିଦେଇଛି ଅଲଗା ଅଲଗା ଲେକ୍ଚର ସେମାନେ 6 ଜଣ 7 ଜଣ 10 ଜଣ ଆଜ୍ଞା ଲେଖା ଲେକ୍ଚର ଆଜ୍ଞା ଅଛନ୍ତି ତେଣୁ ଆଜ୍ଞା ଏଟାକୁ ଓଭରଅଲ୍ ଭ୍ୟୁ ଦେଖୁଛି ପ୍ରିନ୍ସିପାଲ କେବଳ ଦେଖୁଛି ମୁଁ ତାକୁ ଦେଖିନି ଯେ ଯେ ସେମାନେ କଣ ଆକ୍ଟିଭିଟି କରୁଛନ୍ତି କଲଚରାଲ ଯିଏ ଅଛନ୍ତି ସେ ତାକୁ ଗାଇଡ କରୁଛନ୍ତି ନା ନା ସ୍ପୋର୍ଟସରେ ବର୍ତ୍ତମାନ ଯିଏ ଆପଣ ଅଛନ୍ତି ଯୋଉ କଥାଟା କହୁଛନ୍ତି ମାନେ ବର୍ତ୍ତମାନ ଲୋକ ଯୋଉ ଷ୍ଟେପ୍ ଟା ନେବେ ହୁଁ ସେଇଟା କାହା ଉପରେ ନେବେ? ସେ ଜାଣିଛନ୍ତି ସେଠି କଲଚରାଲ ଇଏ କରିଛନ୍ତି ସୋସିଆଲ ଆକ୍ଟିଭିଟି ବାଲା କରିଛନ୍ତି କି ହଉଛି ପ୍ରିନ୍ସିପାଲ କରିଛନ୍ତି ବୋଲି କାହା ସେ ତ ଉପରେ ପିଲା ଜଣେ କରିଛନ୍ତି ଷ୍ଟେପ୍ ନା ନବ ବର୍ତ୍ତମାନ କାହା ଉପରେ ନବ? ସେ ଦିଅନ୍ତୁ ଆପଣ କଣ କରାଯିବ ଆଉ ଆମେ ତ ସେ ପିଲାମାନେ ଅଲରେଡି ମାନେ ମାନୁନାହାନ୍ତି ସେମାନେ ମତେ ବି ସେଇଟା ଖରାପ ଲାଗିଲା ନା ସେଇ ନା ଯୋଉ ଆପଣଙ୍କୁ ଖରାପ ଗୋଟେ ଲାଗିଥିଲେ ରାମ ତ ଆପଣ ସେଇ ସମୟର ଷ୍ଟେଜରେ ବନ୍ଦ କରିଥାନ୍ତେ। ଏ ବାବା ଏ ଜିନିଷ ବନ୍ଦ କର ଅଲଗା କଣ ଅଛି ଯଦି କରିବ କର ନହେଲେ ଷ୍ଟେଜରୁ ବାହାରି ଯାଉ ହଁ ସେଇଟା ଅସୁବିଧା କିଛି ଆଜିକାଲି ନାହିଁ। ପିଲାମାନେ ଆପଣ ବା ସେଠି ଦେଖୁନାହାନ୍ତି ନା ବସିକି କେମିତି ଦେଖୁଛନ୍ତି ଆପଣ ବା ସେଠି ବସିକି ଦେଖୁଛନ୍ତି ଛୁଆ କରୁଛନ୍ତି ମାନେ ଖୁସି ଲାଗୁଛି। ମତେ ସାର୍ ଦୁଃଖ ଲାଗୁଛି ଆପଣ ଜଣେ ପ୍ରିନ୍ସିପାଲ ଆପଣ ଜଣେ କେତେ ଗୋଟେ ଇଏର ସବୁ ଅଧିକାରୀ। କଥାକୁ ଦେଖି ହବନି ସବୁ କଥାକୁ ଭାଇ ପ୍ରିନ୍ସିପାଲ ଦେଖି ହବନି ନା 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 1700 ନା ପିଲା ନା ବହୁତ ମତେ ଗୁଡା ଦୁଃଖ ଆକ୍ଟିଭିଟିଜ ଲାଗୁଛି ରହୁଛି ମତେ ଦୁଃଖ ଲାଗୁଛି ସାର୍ ଆପଣ କେତେ ବଡ ଜ୍ଞାନର ଅଧିକାରୀ କେତେ ଜଣ ଭବିଷ୍ୟତ ଆପଣ ଗଢୁଛନ୍ତି କିନ୍ତୁ ଆପଣ ଛୁଆଙ୍କୁ ତ ଏଇ ଶିକ୍ଷା ଦଉଛନ୍ତି ନା। ଶିକ୍ଷା ଭାଇ ନୁହେଁ ଆପଣ କଥାଟା ବୁଝୁନାହାନ୍ତି ସେ ପିଲା ଗୁଡା ତ ଆଚ୍ଛା ଏଇଟା ଆଜିକାଲି କଣ ହେଲା ସେଇଭଳିଆ ଏଇଟା କଣ ହେଲା ଆଜିକାଲି ମଡର୍ଣ୍ଣ ଏଇଟା ପିଲାମାନେ ସମାଜକୁ କଥା ସମାଜ ମାନୁନାହାନ୍ତି ବର୍ତ୍ତମାନ କଣ କରିବ ଏଇଟା କୁହନ୍ତୁ? କଥା ମାନୁଛନ୍ତି ନା ସେମାନେ ନା ନା କଥା ମାନିବେନି ମାନୁଥିଲେ କଣ ସେ ପାଇଁ ଏମିତି ମାନିବେନି ହଉଛନ୍ତି ସାର୍? ଏଟା ତୁମେ ଆପଣ ମନା ଯୋଉଟାକୁ କରିଥିଲେ ଛୁଆ କେବେ ଏ କାମ କରିଥାନ୍ତେ କି? ମୁଁ ସେଟା ଖାଲି ଗୋଟିଏ ଆମକୁ ଭାଇ କଥା କହୁଛି ଭିଜୁଆଲ ଦେଖେଇ ନାହାନ୍ତି ସେମାନେ ହଠାତ୍ ନା ତାଙ୍କର ତାଙ୍କର ପ୍ରିପେୟାର୍ଡ ହେଇକି ଆସିକି ଏଇଟା କେବେ ଦେଖଉଛନ୍ତି ପସିବୁଲ ନୁହଁ ସାର୍। ଏଇଟା କେବେ ପସିବୁଲ ନୁହଁ ଆପଣ ଜଣେ ଟିଚର କି ମିଛ କଥା କହୁଛନ୍ତି ଏଇଟା କେବେ ପସିବୁଲ ନୁହଁ। ମୁଁ ବା ଆପଣଙ୍କୁ କହିଲି ମିଛ କଥା ମୁଁ ଜୀବନରେ ମୁଁ କହିବିନି ସାର୍ କାହିଁ କହିବି ମୁଁ ମୁଁ ଆପଣଙ୍କୁ ମୁଁ ମିଛ କଥା କିଛି ସାର୍ ମୁଁ କହିନି ଆପଣଙ୍କ ମୁଁ ଆଜି ଛାତ୍ର ଯାହା ବୟସର କହୁଛି ମୁଁ ବି ହଜାର ଥର ମୁଁ ଜଣେ କହିଥିଲେ ମୁଁ ସେଇ ଅଧ୍ୟାପକ କଥା କହିବି ସାର୍ ମୁଁ ପ୍ରିନ୍ସିପାଲ କେବେ ଆପଣଙ୍କ ଦେଖିନି ଛାତ୍ର ବୟସର ମୁଁ ବି ଗୋଟେ ଅଧ୍ୟାପକ ସାର୍। ମୁଁ ହଁ ହେଡ ପଣ୍ଡିତ ଅଛି
କହିବାର କଥା ସାର୍, ଆପଣ କୋଉଠି କହିବେ ଅଛନ୍ତି? ପିଲା ମାନିବେନି। ଆପଣ କୋଉଠି ହେଡଫୋନ ଦେଇକି ଅଛନ୍ତି? ମୁଁ ଚରମ୍ପାରେ ଅଛି। ଆଚ୍ଛା ହଉ, ଆପଣ ଆସୁନାହାନ୍ତି, ମୁଁ ତ ଭଦ୍ରକରେ ରହୁଛି, ଆସନ୍ତୁ କଥା ହେବା ଡାଇରେକ୍ଟ। ଭଦ୍ରକରେ ଆପଣ କୋଉ ଜାଗାରେ ସାର୍ ରହୁଛନ୍ତି? ଆପଣ ଡାଇରେକ୍ଟ ଆଗରପଡ଼ାକୁ ଆସନ୍ତୁ। ମୁଁ ରହୁଛି ପ୍ରପର ଡୁଙ୍ଗୁରା ବଜାର ଉପରେ, ମୁଁ ଘର କରି ଅଛି। ମୁଁ ଆଜ୍ଞା। ଡେଲି ମୋର ଯିବା ଆସିବା କରୁଛି। ନା ଆମେ ଆଗରପଡ଼ା, ଆମେ ଆପଣଙ୍କ ଘରୁ କାହିଁ ଯିବୁ? ଆପଣ କଲେଜରେ ଥିବେ, ଆମେ ଘର ଯିବୁ। ମୁଁ ଘରୁ କାହିଁ ଯିବି? ମୁଁ କଥା ଆମର ଅନୁଷ୍ଠାନକୁ ଆସନ୍ତୁ। ଆପଣ ଆମେ ଅନୁଷ୍ଠାନକୁ ଯିବୁ। ଆମେ ଲୋକ ତାଙ୍କର ଯାହା ଯାହା କରିବାର ଥିବ ତାଙ୍କର କରିବେ। ଆଉ ଆପଣଙ୍କ ସହିତ ଏଇ କଥା କହୁଛି କିଛି ଅସୁବିଧା ନା ନା, ଆପଣଙ୍କର କଣ? ଆପଣଙ୍କର ତ କିଛି ହବ ନାହିଁ। ଆଉ ଆପଣ ଷ୍ଟ୍ରେଟ୍ କହୁଛନ୍ତି ଆମର କିଛି ହବ ନାହିଁ। ଆମେ ଯୋଉଟା କରୁଛୁ ଠିକ କରୁଛୁ, ଭୁଲ କରିନାହୁଁ। ଠିକ କୋଉଟା ଭୁଲ, ଯୋଉଟା ଭୁଲ ନା ଠିକଟା କେମିତି ମୁଁ କହିଦେବି? ପିଲା ଭୁଲ କରିଛନ୍ତି ମୁଁ କହିଦେବି ନା ଠିକ ହେଇଛି ବୋଲି? ହଁ ହଁ, ଆପଣ ପୁଣି କହୁଛନ୍ତି ଆମେ ସବୁ ଜିନିଷ ଦେଖିବୁ ନା। ସବୁଗୁଡାକ ମୋ ପ୍ରିନ୍ସିପାଲ ଦ୍ୱାରା ହେଇପାରିବନି। କଲଚରାଲ ଆକ୍ଟିଭିଟି ଯିଏ କରୁଛି, ମୁଁ ଜଣଙ୍କୁ ଆକ୍ଟିଭିଟି ଦେଇଛି, ଜଣେ ମ୍ୟାଡାମ ତାର କଲଚରାଲ ଦାୟିତ୍ୱରେ ଅଛନ୍ତି, ସିଏ ଟିକେ ସେ ତାକୁ ମ୍ୟାଡାମଙ୍କ ବୁଝୁଛନ୍ତି। ନମ୍ବର ସାର୍ ମତେ ଟିକେ ଦେଇପାରିବେ କି? ହଁ ଦେମି, ମୁଁ ଟିକେ ସମୟ ଲାଗିବ। ମୁଁ ଟିକେ ପୂଜାରେ ଅଛି ବର୍ତ୍ତମାନ, ଗୀତା ଜୟନ୍ତୀ ଚାଲିଛି ଆମ ଘରେ। ଧନ୍ୟ ସାର୍, ଆପଣ ଗୀତା ଜୟନ୍ତୀ କରୁଛନ୍ତି କିନ୍ତୁ ଏପଟରେ ମାନେ ଉଦଣ୍ଡି ନାଚ ନଚୁଛନ୍ତି। ମତେ ମାନେ ବହୁତ ଖୁସି ଲାଗୁଛି ଆପଣଙ୍କ କଥା ଶୁଣି। ସିଏ ଭାଇ, ସିଏ ସବୁ ପିଲାଙ୍କର କଥା ଆପଣ ବୁଝିପାରିବେ। ଆପଣ ତ ଜାଣିଛନ୍ତି କଲେଜ କଥା, ଏଠି କେହି କାହାକୁ ସାର୍ ଆମେ ମାରନ୍ତିନି। ବି କଲେଜ ଦେଇକି ଗତି କରୁଛୁ ସାର୍। ପିଲାମାନେ ସମସ୍ତେ ହାତରେ 14 ପା ସମସ୍ତେ, ଏଠି ନା କେହି ନା କାହାକୁ ସାର୍, ମାରୁନାହାନ୍ତି। କେବେ ପସିବୁଲ ନୁହେଁ। ଆପଣ ଯଦି ରୋକିଥାନ୍ତେ ସେ ଜିନିଷ କେବେ ହେଇନଥାନ୍ତା। ଆଉ ମୁଁ ଜାଣିନି, ଏଇଟା କଲଚରାଲ ଆକ୍ଟିଭିଟି ତାଙ୍କର ତାପରେ କରୁଥିଲେ। ଯଦି ମୁଁ ସାର୍ ଆପଣଙ୍କ କଥା ମାନୁଛି, ଆପଣ ଜାଣିନାହାନ୍ତି ବୋଲି। ଯେତେବେଳେ ଆପଣ ଷ୍ଟେଜରେ ଏଇ କାର୍ଯ୍ୟକ୍ରମଟା ଆରମ୍ଭ ହେଲା, ସେ ତ ସମୟରେ ଆପଣ ଆକ୍ଟିଭିଟି ରୋକି ପାରିଥାନ୍ତେ। କରୁଛନ୍ତି, ଆଉ ତାଙ୍କୁ କଣ କରାଯିବ? ସେ ସମୟରେ ଆପଣ ସାର୍ ରୋକି ପାରିଥାନ୍ତେ। ଯଦି ଗୀତଟା ବନ୍ଦ କରିଥାନ୍ତେ, ସେ ପିଲା ସେଠୁ ପଳେଇ ଆସିଥାନ୍ତେ ତଳକୁ। ସେଇ ସମୟରେ ହିଁ ବି ରୋକି ହେଇ ପାରିଥାନ୍ତା। ସେଇଠି ଆପଣଙ୍କର ବାହା ଗାନ ହେଇଥାନ୍ତା ସାର୍, ବୁଝିପାରିଲେ? ନହେଲେ ମୁଁ ବି ସାର୍ କଲଚରାଲ ଆପଣଙ୍କର ସବୁ ଛାତ୍ର ଆକ୍ଟିଭିଟି, ମୁଁ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ, ମୁଁ ଏଠି ପ୍ରେଜେଣ୍ଟ ନଥିଲି। ମୁଁ ସାର୍, ଆମେ ଶୁଣିଛି ଯେ ଆପଣଙ୍କର ଛାତ୍ର। ହଉ, ମୁଁ ଆଉ କଣ ବୁଝିପାରିଲେ? ଆପଣଙ୍କୁ ସାର୍ ଅଧିକ କହିବି କଣଟେ ଆଉ? ହଉ ହଉ, ଦେଖା ହେଲେ କଥା ହବା। ଆପଣ ଆସନ୍ତୁ କଲେଜକୁ, ନହେଲେ ମୁଁ କହିଦେବି ତାଙ୍କୁ, ମ୍ୟାଡାମଙ୍କୁ ଏଇ ଭଳିଆ ରିପୋର୍ଟକେସନ ଆସୁଛି ନା ନା, ପିଲାମାନଙ୍କୁ ଆସୁଛି ସ୍କ୍ରିନିଂ କଣ କରିକି। ସାର୍? ମୋ କହିବା କଥା, ଆପଣ ଟିକେ ମତେ ମ୍ୟାଡାମଙ୍କ ନମ୍ବର ଦେଲେ, ଆମେ ଆପଣଙ୍କ ନମ୍ବର ଯେମିତି କଲେକ୍ଟ କରିକି ଆପଣଙ୍କ ସହିତ କଥା ହେଇପାରୁଛୁ, ଆପଣ ଯଦି ମ୍ୟାଡାମଙ୍କ ନମ୍ବର ଏବେ ଦେଇପାରନ୍ତେ ଆହୁରି ଭଲ ହୁଅନ୍ତା। ଆମେ ମ୍ୟାଡାମଙ୍କ ସହିତ ବି କଥା ହେଇଯାଆନ୍ତୁ। ସେ ଅନୁଷ୍ଠାନର ମୁଖ୍ୟ ଭାବରେ ମତେ କହିଲେ, ମୁଁ ଆଉ ତାକୁ କଣ କହିବି? ମୋ ଛତ୍ର ଛାୟା ତଳେ ଯାହା ଭୁଲଟା ହେଇଛି, ଘରର ଗାର୍ଡିଆନ ବୁଝିବ ନା ଯୋଉ ମାନେ ଭୁଲଟା ଯିଏ ଏବେ କରିଛନ୍ତି। ସାର୍ ଆପଣ ଆସିଲେ କି ନାହିଁ ପଏଣ୍ଟ ଉପରୁ? ଆଉ ଯାହା ମୁଁ ଭୁଲଟା ହେଇଛି ଘରର ମୋ ଗାର୍ଡିଆନ ଅଣ୍ଡରରେ ବୁଝିବ। 1700 ପିଲା, ମୋ ପିଲାଙ୍କୁ ନା ନା ଅସୁବିଧା ନା ହେଲେ ମୁଁ ସାର୍, ଦାୟୀ ନା। ଆଉ ଯାହା ମୋ ଭୁଲ ଷ୍ଟାଫଙ୍କୁ ଅଛି, ଅସୁବିଧା ହେଲେ, ଅପମାନିତ ହେଲେ ମୁଁ ଦାୟୀ ନା। ଆଉ ମତେ ତ ଆପଣ ଡାଇରେକ୍ଟ କହିଲେ। ତେଣୁ ସାର୍ ଆପଣ କାହିଁକି ଯଦି ସେ ସମୟରେ ଏଇ ଜିନିଷଟା ହେଇଥାନ୍ତା, ଆପଣ କାହିଁ କାଦୁଅରେ ଗୋଡ଼ ପଶିଥାନ୍ତେ, କାହିଁ ଧୋଇଥାନ୍ତେ ଯାଇ? ନା ସିଏ ମୁଁ ପା କହିଲି, ଆପଣ ଟିକେ ଏଇ ଯୋଉ ଗ୍ୟାପ୍ ଟା ରହିଯାଉଛି, ତାଙ୍କ ମୋ ଭିତରେ ଗ୍ୟାପ୍ ନା ରହିଯାଉଛି। ନା, ମୁଁ ଗ୍ୟାପ ସାର୍ ପ୍ରିନ୍ସିପାଲ ଆକୁ ବର୍ତ୍ତମାନ ଦେଖୁନାହିଁ। କଣ କହିଲେ? ଘରର ଯେହେତୁ ମୁରବୀ କିଏ ନା ଆପଣ? ଆଉ ବର୍ତ୍ତମାନ ଯୋଉଟା ଅସୁବିଧା ହବ, ଆଗେ ପ୍ରିନ୍ସିପାଲ ଫେସ୍ କରିବ ନା ଆଗେ କଲଚରାଲକୁ ଆସିବ କି? କଲଚରାଲ ଫେସ୍ କରିବେ କି ଯୋଉ ମ୍ୟାଡାମ ଅଛନ୍ତି କି ଯୋଉ ସାର୍ ଅଛନ୍ତି? କେହି ଫେସ୍ କରିବନି, ସମସ୍ତେ ଆସିବେ। ଯୋଉ ଚିଠିଟା ଆସୁଛି ପ୍ରିନ୍ସିପାଲ ନାଁରେ ଆସୁଛି, ଆପଣ ଫୋନ ପ୍ରିନ୍ସିପାଲଙ୍କ କଲେ ନାଁରେ ପ୍ରିନ୍ସିପାଲ ଆସୁଛି। କଲେ। ତେଣୁ ଆଉ ଆପଣ କଣ ସାର୍ ଯଦି ସେଇ ସମୟରେ ମୋର ବିବଶତା ମୁଁ ଆପଣଙ୍କୁ ଜଣେଇଲି। ମାନେ ମୋ କହିବା କଥା ସାର୍, ଯୋଉ ସମୟରେ ଆପଣ ସେ ଜାଗାରେ ପ୍ରେଜେଣ୍ଟ ନଥାନ୍ତୁ, ସେ ଗୀତଟା ତ ଆପଣଙ୍କ କାନରେ ବାଜିଥିବ ନା ସେ ସମୟରେ ଆଉ କୋଉଠି କଣ ପ୍ରୋଗ୍ରାମ ଚାଲୁଥିଲା କି? ଆପଣ ସେଇ ସମୟରେ ଯଦି ଆସିକି ସାର୍ ରୋକିଥାନ୍ତେ, ସେଇଟା ଗୋଟେ ବଡ କଥା ହେଇଥାନ୍ତା। ସାର୍ ଆମେ ଆପଣଙ୍କ ପାଖରେ ବି ପଢିଛୁ, ଆମକୁ ଦୁଃଖ ଲାଗୁଛି ସାର୍ ଆପଣ ମାନେ ଏଇଭଳିଆ ଜିନିଷ ଦେଖିକି। ଆଉ ମୁଁ ଆପଣଙ୍କୁ ଫୋନ ଦେଲେ ଆପଣ ଏଇ କଥା କହିବେ ମ୍ୟାଡାମଙ୍କୁ ତ, ମତେ ଯାହା କହିଲେ। ଆଉ ନିଶ୍ଚିନ୍ତ ସେଇଟା ସାର୍, ଭୁଲ କହିବାର ଅଲରେଡି, ଏଟା ଅସୁବିଧା କଣ ଅଛି? ମୁଁ ଆକୁ ପ୍ରକୃତରେ ନିନ୍ଦା କରୁଛି। ଏ ପିଲାମାନେ ଆଜିକାଲି ଏତେ ଅଭଦ୍ର ହେଇଗଲେଣି, ଭଦ୍ରାମି ଜାଣିନାହାନ୍ତି। ଏଇଭଳିଆ ନା ସବୁ ନା ଯଦି ସାର୍, ଇଏ ଅଭଦ୍ରାମୀର କାରଣ କିଏ? ଅଭଦ୍ରାମୀର କାରଣ କିଏ? ସିଏ କିଏ ବୁଝୁଛନ୍ତି ନା? ସେ ପ୍ରିନ୍ସିପାଲକୁ ଅଭଦ୍ରାମୀଟାର ପଚାରୁଛନ୍ତି କାରଣ ନା କିଏ? କାହାକୁ ପଚାରିକି ବୁଝୁଛନ୍ତି? ପିଲାଟା ଯେତେବେଳେ ଖରାପ ଦିଗକୁ ଗତି କରିବ, ସେଠି ବାପର ନାଁ ପଡିବ ନା ପିଲାର ନାଁ ପଡିବ? ନିଶ୍ଚିତ ପଡିବ, କିନ୍ତୁ ପିଲାଟା ବୁଝିବ। ପିଲାଟା ଯେତେବେଳେ ଠିକିବ ସେ ଜାଣିବ। ନା ନା, ମୋ କହିବାର କଥା ହଉଛି ସାର୍ ସେଇଆ, ଯେ ଅଭଦ୍ରାମୀ କି ଗତି କରିଗଲେ, ଯଦି ସାର୍ ସେଇ ସମୟରେ ଯୋଉ ମ୍ୟାଡାମ ବି ଥିଲେ, ସେ ମ୍ୟାଡାମ ଜାଣିନଥିବେ ନା ଆପଣ ସାର୍ ଯୋଉ କଥା କହୁଛନ୍ତି କଲଚରାଲ ପ୍ରୋଗ୍ରାମରେ। ମୁଁ ଧର ସାର୍ ଗୋଟେ କାମ କରୁଛି, ମୁଁ ଜାଣିନଥିବି ମୋ ଛୁଆ ଏଇଆ କରିବେ ବୋଲି, ଏଇଟା ମୁଁ ଆଗରୁ ଭାଇ ପ୍ରିପେୟାର ହେଇଛି ବୋଲି, ସେ ଜାଣିନଥିବେ ଏଇ ଜିନିଷ। ସେ ପ୍ରୋଗ୍ରାମ ବାବଦରେ ଅନଭିଜ୍ଞ ଟୋଟାଲି, ସେମାନେ ଡାଇରେକ୍ଟ ମ୍ୟାଡାମ ତାଙ୍କର ବୁଝୁଛନ୍ତି। ମୁଁ ପ୍ରିନ୍ସିପାଲ ହିସାବରେ କାର୍ଯ୍ୟଟାକୁ କେବଳ ଏଇ ଯୋଉ 5T ରେ ସେ ଆସିଛି ଯୁବ ମ୍ୟାଡାମ ତାଙ୍କ ଓଡିଶା ଛୁଆଙ୍କୁ ନବୀନ କି ଓଡିଶା, ଶିକ୍ଷା ଦଉଥିବେ ଭଗବାନ ଜାଣନ୍ତି। ତା କାର୍ଯ୍ୟ ଅନୁସାରେ ମୁଁ ତାକୁ ତଦାରଖ କରିବା କଥା। ମାନେ ମୁଁ ଯେହେତୁ ହେଡ୍ ଅଛି, କିନ୍ତୁ ପ୍ରକୃତରେ କାମକୁ ଆମେ ବାଣ୍ଟି ଦେଇଛୁ। କାରଣ ସବୁ କାମ ଆମ 8 ଲକ୍ଷ ଟଙ୍କା ଆସିଛି, ସବୁଗୁଡାକ ଅଲଗା ଅଲଗା। ସ୍ପୋର୍ଟସରେ 1.5-3 ଲକ୍ଷ ଟଙ୍କା। ସାର୍ ମୁଁ ଏଥିରେ ସେ ହଉଛି କଥା ବୁଝିବା ପାଇଁ ଚାହେଁନି, ଆପଣଙ୍କର ପଇସା ପତ୍ର ସହିତ ମୋର କଣ ସାର୍ ନେନ ସେଟା ଦେନ ମୁଁ ଅଛି? ବୁଝୁନି, ମୁଁ ମାନେ କଥା ସେକୁ ଆମେ ମୋର ଡିଷ୍ଟ୍ରିବ୍ୟୁଟ ସାର୍ କରିଦେଇଛୁ। କଣ ବୁଝିବାର ପ୍ରିନ୍ସିପାଲ ଅଛି? ହାତରେ କିଛି ନାହିଁ। ସାର୍ ମୋର ପ୍ରିନ୍ସିପାଲ ତା ତାକୁ ଦେହରେ କଣ ଅଛି? ସାର୍ ହଁ ପ୍ରିନ୍ସିପାଲ ହାତରେ ଥିଲେ ତ ପ୍ରିନ୍ସିପାଲ ଏଟା ରୋକି ପାରିଥାନ୍ତା। ଏଟା ତ ପ୍ରକୃତରେ ପ୍ରିନ୍ସିପାଲ ହାତରେ ନାହିଁ, ଏଟା ନେତୃବୃନ୍ଦଙ୍କ ହାତରେ ଅଛି। ପ୍ରିନ୍ସିପାଲ ସବୁକୁ ଦେଖିପାରିବ ନାହିଁ, ସବୁ ଜିନିଷ ଗୁଡାକୁ ପ୍ରିନ୍ସିପାଲ କାହିଁକି ଓଭରଅଲ୍ ନୁହଁ ସାର୍? ଦେଖିପାରିବ ନା। କାହିଁକି ନୁହଁ କାରଣ ସାର୍? ଘରର ସ୍ପୋର୍ଟସରେ ମୁରବୀ ବହୁତ ସବୁ ଜିନିଷ ଦେଖେନି, କଣ ଦେଖେ ସାର୍?
ଆପଣ ବୁଝିପାରିବେନି ପ୍ରିନ୍ସିପାଲ ହେଲେ ନା, ଆପଣ ସାର୍, ଜାଣିପାରିବେ ମୁଁ ମୋ ସାର୍ ଆପଣଙ୍କ ପୋଜିସନରେ ରହିଲେ ଛାତ୍ର ଆପଣ ଜାଣିପାରିବେ ମୁଁ ସାର୍ ଆପଣଙ୍କ କଲଚରାଲରେ ଛାତ୍ର। 100 ପ୍ରୋଗ୍ରାମ ଦଉଛନ୍ତି 100 ପ୍ରୋଗ୍ରାମ ଟା ପ୍ରିନ୍ସିପାଲ ଯାଇ ଦେଖିବ ଏଇଟା ସ୍କ୍ରିନିଂ କରିବ ଏଇଟା କର ବୋଲି ନା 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 ସେଇଥିପାଇଁ ସାର୍, 100 ସେ ପ୍ରୋଗ୍ରାମ ଯାଇକି ବସିକି ପ୍ରିନ୍ସିପାଲ ଦେଖିବା ପାଇଁ ସମୟ ନଥାଏ। ନା ଘରର ମୁରବୀ ପାଖରେ ସମୟ ନଥାଏ। ଶେଷ ସମୟରେ ମୁରବୀଟା ଜାଣେ ଯେ ଏଇ ଜିନିଷଟା ଏଇଆ ହୁଏ, ତେଣୁ ସେଇଟା କୋଉଟା ଭୁଲ ହୁଏ କୋଉଟା ଠିକ ହୁଏ ସେଇଠି ସେଇ ସମୟରେ ସେ ରୋକିଥାଏ। ସେଇଟା ଭଲ ହେଇଥିଲା ଆପଣ କିଛି କହିଲେ କି ମୁଁ ଗୋଟେ ଭଲ ପ୍ରୋଗ୍ରାମ ଛାଡୁଛି ରାମଙ୍କ ବିଷୟରେ ଦେଖୁନାହାନ୍ତି ସାର୍ କିନ୍ତୁ ଭଲ ସାର୍ ଆଉ ଗୋଟେ ଭଲ ଖରାପ ସାର୍ ଜିନିଷ ମୋ କେବଳ କହିବା ଫୋନ କଥା କରିଥିଲି। ଗୋଟେ ଆପଣ ସାର୍ 1000 ଭଲ ହେଇଥିଲେ ଆପଣଙ୍କ ପିଲା ଯଦି ମୁଁ ସାର୍ ଗୋଟେ କଥା କହୁଛି ଆପଣ ମାଇଣ୍ଡ କରିବେନି। ଶୁଣୁନାହାନ୍ତି। ଆପଣଙ୍କ ପିଲା ଯଦି ମଦ ପିଇକି ଆପଣଙ୍କ ପିଲାର 1000 ଗୁଣ ଭଲ ଥାଉ, ଯଦି ହଁ ମଦ ପିଇକି ରାସ୍ତା କର ପଡିଲା ସେଇଟା ହେଲା ଭୁଲ ହେଇଗଲା। ସେ 1000 ଲୋକଙ୍କୁ ହେଲ୍ପ କରିଥାଉ, ସେଇଟା ଭୁଲ ହେଇଗଲା। ସେଟା ତ ନିବ ନା ଗୋଟେ ହାଣ୍ଡିରେ ଯଦି ଟିକେ ନାଖରୁ ଖଟା ପଡିଯାଏ ସେ ଟୋଟାଲି ହାଣ୍ଡିଟାକୁ ଖରାପ କରିଦବ। ବାସ୍ ଅମୃତଭଣ୍ଡାରେ ଟିକେ ବିଷ ପଡିଲେ ବିଷ ହେଇଯିବ ସେ ସେ ବିଷ ଅମୃତଭଣ୍ଡାଟା। ସମୟ ବିଷ ହେଇଯିବ। ତେଣୁ ଆମର ତେଣୁ 1000 ଆପଣ ପ୍ରୋଗ୍ରାମ ଭଲ ଅଛି ସାର୍ ଆପଣ ଗୁରୁ 100ଟା ନ୍ୟୁଜ ପେପର ବର୍ତ୍ତମାନ କ୍ଲିପ ଦେଖନ୍ତୁ ସବୁ ଭଲ ଅଛି କିନ୍ତୁ ଆପଣ ବର୍ତ୍ତମାନ ଫୋନ କରି କହିଲେ ଯେ ସେଟା କାହିଁକି ଖରାପ ହେଲା। ନା ନା ସବୁ ଭଲ ବା ଖରା ଏଇ ଯୋଉମାନେ ଜାଣିଛନ୍ତି ଭଲ ଆଉ ଯୋଉମାନେ ନ ଜାଣିଛନ୍ତି ସେ କେମିତି ଜାଣିବେ। ବୁଝିପାରିଲେ ନା ଯୋଉମାନେ ଇଏ ହେଲା କଥା ଯୋଉମାନେ ନ ତେଣୁ ଜାଣିଛନ୍ତି ସେମାନେ ଜାଣିଛନ୍ତି ଏଇଟା ଭଲ ହେଇଛି ବୋଲି, ଆଗରପଡ଼ାର ଭଲ ହେଇଛି ବୋଲି, ସାରଙ୍କୁ ଧନ୍ୟବାଦ ସବୁ ଭଲ ଅଛି ବୋଲି। କିନ୍ତୁ ଏକଥା ସମସ୍ତେ ଜାଣିଛନ୍ତି କି? ଏକଥା ସମସ୍ତେ ଜାଣିଛନ୍ତି କି? ତେଣୁ ତାକୁ ଆମେ ସବୁ ପ୍ରିନ୍ସିପାଲ ଦେଖିପାରିବୁନି ଆଉ ମୁଁ କଲଚରାଲ ହେଡକୁ ଜଣେଇବି ମୁଁ ତାକୁ କହିବି ମଧ୍ୟ ଏଇ ବିଷୟରେ ଯେ ଆପଣ ଚରମ୍ପାରୁ ଫୋନ କରିଥିଲେ ଆମର ଚରମ୍ପାରେ ବି 2 ଜଣ ଅଧ୍ୟାପକ ରହୁଛନ୍ତି ଯେ ବିଜୟ ଷଣ୍ଢ ବୋଲି ଜଣେ ସାଂସ୍କ୍ରିଟ ଲେକ୍ଚର ତା ମିସେସ୍ ଅଛି ଆସିବେଲ ହେଡମିଷ୍ଟ୍ରେସ୍ ଆଜ୍ଞା ଯେ ଆଉ ମୁଁ ତାଙ୍କୁ କହିବି ସେ ଆପଣଙ୍କୁ ଭେଟିବେ ଯେ ପ୍ରକୃତରେ ଏଗୁଡାକ ଆମେ ଭାଇ ଦେଖୁନୁ ନା ମାନେ ନା ଆପଣ ମୋ କହିବାର ପରିସ୍ଥିତି କଥା ଟିକେ ସାର୍ ବୁଝନ୍ତୁ ତୁରନ୍ତ ଜଣେ ସେ ପ୍ରିନ୍ସିପାଲର ବିବଶତାକୁ ବୁଝନ୍ତୁ ଯେ ତୁରନ୍ତ ସେ ପ୍ରିନ୍ସିପାଲ ଆମର ସାର୍ ଗୋଟେ କଥା ତୁରନ୍ତ ସେ ମ୍ୟାଡାମ ସେ ଛୁଆଙ୍କୁ ଭୁଲ ଭାଲ ମାଗିବା ପାଇଁ ମିଡିଆ ଆଗରେ କୁହନ୍ତୁ। ଠିକ ଅଛି କ୍ଷମା ପ୍ରାର୍ଥନା କରନ୍ତୁ ଯେ ଆମର ଯାହା ହେଇଛି ଆମ ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ତ କେସଟା ଆଗକୁ ନ ବଢିବା ଅପେକ୍ଷା ଭଲ। ହଉ ଆପଣ ସଜେସନ ମୁଁ ତାଙ୍କୁ ଜଣେଇ ଦଉଛି ସାଙ୍ଗେ ସାଙ୍ଗେ ମୁଁ ଟିକେ ବର୍ତ୍ତମାନ କରନ୍ତୁ ପୂଜାରେ ଏଇଟା ବସିଛି। ଭଲ। ହଁ ହଉ ଗୀତା ବ୍ରାହ୍ମଣ ମୁଁ ବନ୍ଦ କରିକି ଗୀତା ଜୟନ୍ତୀ ଚାଲିଛି ମୋର। ସାର୍ ମୁଁ ବି ବ୍ରାହ୍ମଣ, ମୋ ନାଁ ମଳୟରଞ୍ଜନ ପଣ୍ଡା। ସାର୍ ମୁଁ ବି ବ୍ରାହ୍ମଣ। ଆଜି ଗୀତା ଜୟନ୍ତୀ ଚାଲିଛି ଭାଇ ମୋ ଭିତରେ 18 ଦିନ ହବ ସାର୍ ବର୍ତ୍ତମାନ 2 ଜଣ ସାର୍ ଆମେ ବ୍ରାହ୍ମଣ ଇଆଡେ ବସିଛନ୍ତି। ସମ୍ମାନ ଦଉନଥିବା ଗୁରୁଜନଙ୍କୁ ଆମେ ସିଆଡେ ଯାଇକି ବାହାରେ ଭଲ ଦେଖେଇବା ସେ ଲାଭରେ କଣ ଅଛି ସାର୍? ସେ ଭଲ ଭାଇ ମୁଁ ବା କହିଲି ଆପଣ ମୁଁ ବୁଝିପାରିବେନି ମୁଁ ସବୁ କଥାକୁ ବୁଝିପାରିବିନି ସବୁ କଥାକୁ ସେ କଲଚରାଲ ହେଡ୍ ଦେଖିବ ସ୍ପୋର୍ଟସ ହେଡ୍ ଦେଖିବ ସୋସିଆଲ ହେଡ୍ ଦେଖିବ ମୁଁ ଓଭରଅଲ୍ ଅଛି ଆପଣ ମତେ କହିଲେ ମୁଁ ଏଇଟା ରିପରକସନ ଟା ତମକୁ ଜଣାଉଛି ସାଙ୍ଗେ ସାଙ୍ଗେ ଆଜ୍ଞା ଯେ ସାର୍ କଣ ଏମିତି କାହିଁକି ହଉ ଧନ୍ୟବାଦ। ଆଜ୍ଞା ଆଜ୍ଞା ଧନ୍ୟବାଦ ସାର୍। ନାଇଁ